ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତରତ୍ନ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ 30ତମ ବଳିଦାନ ଦିବସକୁ ଅଖିଳ ଭାରତୀୟ କଂଗ୍ରେସ କମିଟି ଓ ପ୍ରଦେଶ କଂଗ୍ରେସ କମିଟି କୋଭିଡ୍ ରୋଗୀଙ୍କ ପାଇଁ ଉତ୍ସର୍ଗ କରିଛି। ସାରା ଦେଶ କରୋନା ମହାମାରୀ ଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଥିବା ବେଳେ ଏମିତି ଘଡ଼ିସନ୍ଧି ମୁହୂର୍ତ୍ତରୁ ରକ୍ଷା ପାଇବା ପାଇଁ କଂଗ୍ରେସ ଦଳ କୋଭିଡ୍ ରୋଗୀଙ୍କ ପାଇଁ ବିଭିନ୍ନ ସୁବିଧା ଯୋଗାଇ ଦେଉଛି। ବଳିଦାନ ଦିବସ ପରିପ୍ରେକ୍ଷୀରେ ନବଜ୍ୟୋତି ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଏବଂ ଜିଲ୍ଲା ସଭାପତି ସଞ୍ଜୀବ ଗିରିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସାରା ଜିଲ୍ଲାରେ ଦଳ ତରଫରୁ 50,000ରୁ ଉର୍ଦ୍ଧ୍ୱ ମାସ୍କ ବଣ୍ଟନ କରାଯାଇଛି। ଏହା ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜିଲ୍ଲା କଂଗ୍ରେସ ତରଫରୁ ଜିଲ୍ଲାପାଳଙ୍କ ଉପସ୍ଥିତିରେ କୋଭିଡ୍ ଆକ୍ରାନ୍ତଙ୍କ ପାଇଁ ଅକ୍ସିଜେନ୍ ମାସ୍କ, N95 ମାସ୍କ, ସର୍ଜିକାଲ ମାସ୍କ, ସାନିଟାଇଜର ଓ ସାନିଟାରୀ ନାପ୍କିନ୍ ଆଦି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀଙ୍କୁ ହସ୍ତାନ୍ତର କରାଯାଇଛି। ଏହି ଅବସରରେ ଦଳର ଜିଲ୍ଲା କୋଭିଡ୍ ସଂଯୋଜିକା ଅର୍ଚ୍ଚନା ନନ୍ଦୀ, ବରିଷ୍ଠ ନେତା ଗୋପୀନାଥ ପାଢ଼ୀ, ମମତା କୁଣ୍ଡୁ, ଛାତ୍ର କଂଗ୍ରେସ ସଭାପତି ଗୌତମ ସାହୁ, ଜୀବନ ମହାପାତ୍ର, ଦେବଦତ୍ତ ଦାସ, ସୌରଭ ବେହେରା, ବିକାଶ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ମୁଁ ଅର୍ଚ୍ଚନା ନନ୍ଦୀ, ରାଜ୍ୟ ମହିଳା କଂଗ୍ରେସର ସାଧାରଣ ସମ୍ପାଦିକା। ଆଜି ରାଜୀବ ଗାନ୍ଧୀଙ୍କର 21ତମ ବଳିଦାନ ଦିବସ ଏବଂ ସେହି ଉପଲକ୍ଷେ ଆମର ଯେଉଁ AICC ତରଫରୁ ଏବଂ PCC ତରଫରୁ ନିର୍ଦ୍ଦେଶ ଆମକୁ ଦିଆହୋଇଥିଲା ଯେ କୋଭିଡ୍ ପେସେଣ୍ଟମାନଙ୍କ ପାଇଁ କିଛି ଆମେ ସହଯୋଗର ହାତ ବଢ଼ାଇବା ଦରକାର, କାହିଁକିନା କୋଭିଡ୍ ପେସେଣ୍ଟମାନେ ଆଜି ଯେଉଁ ଅବସ୍ଥାରେ ଅଛନ୍ତି ଆପଣ ସମସ୍ତେ ଜାଣିଛନ୍ତି। ସାରା ରାଜ୍ୟ, ସାରା ଦେଶ ଆଜି କେମିତି ଭାବରେ କୋଭିଡ୍ରେ ସମସ୍ତେ ଆକ୍ରାନ୍ତ ହୋଇଛନ୍ତି, ତେଣୁକରି ନିଶ୍ଚିତ ରୂପରେ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଆମର କୋଭିଡ୍ ପେସେଣ୍ଟଙ୍କର ବହୁତ କିଛି ଅତ୍ୟାବଶ୍ୟକ ଜିନିଷ ଆଜି ନିହାତି ମାନେ ମିଳୁନାହିଁ, ତେଣୁ ଆମେ କିଛି N95 ମାସ୍କ, କିଛି ଅକ୍ସିଜେନ୍ ମାସ୍କ, କିଛି ଆପଣଙ୍କର ଯେଉଁ ପ୍ଲେନ୍ ମାସ୍କ ଏବଂ ସାନିଟାରୀ ନାପ୍କିନ୍, ତା ଛଡ଼ା ଆମେ ଯେଉଁ ସାନିଟାଇଜର ପେସେଣ୍ଟମାନଙ୍କ ପାଇଁ ଆମେ ସବୁ ଆଜି ଦେଇଛୁ। ଏବଂ ନିଶ୍ଚିତ ରୂପରେ ଏସବୁ ଜିନିଷ ନବଜ୍ୟୋତି ପଟ୍ଟନାୟକଙ୍କର ତାଙ୍କର ଅବଦାନ ଏବଂ ଆମର ବାଲେଶ୍ୱର ଜିଲ୍ଲାର ସଭାପତି ସଞ୍ଜୀବ ଗିରିଙ୍କର ମଧ୍ୟ ସହଯୋଗ, ଆମେ ସମସ୍ତେ ଏସବୁ ଜିନିଷ ଆଜି କଲେକ୍ଟରଙ୍କର ଉପସ୍ଥିତିରେ, CDMOଙ୍କ ଉପସ୍ଥିତିରେ ଆଜି ଆମେ ଏସବୁ ଜିନିଷ ଦେଲୁ। ଏବଂ ବାଲେଶ୍ୱର ଜିଲ୍ଲା ଆଗାମୀ ଦିନରେ ଆହୁରି ମଧ୍ୟ କଂଗ୍ରେସ ଦଳ ତରଫରୁ ଆହୁରି କିଛି ଆମେ ଯୋଜନା କରୁଛୁ। ଆମେ ଦେଖନ୍ତୁ, ଜନସେବା ହେଉଛି କଂଗ୍ରେସର ସବୁବେଳେ ମୂଳ ମନ୍ତ୍ର, ଜନସେବା ଆଉ ଦେଶକୁ ଆଗେଇ ନେଇଯିବା। ଆଜି ଯେତେବେଳେ ଦେଶ ଗୋଟେ ଏଇଭଳିଆ ଆପଦା ଅବସ୍ଥାରେ ଯେତେବେଳେ ଅତିକ୍ରମ କରୁଛି, ଆମେ ଦେଖୁନୁ କି ଆମେ ବିରୋଧୀ କି ଆମେ ଶାସନରେ ଅଛୁ, ଆମେ କେବଳ ଦେଖୁଛୁ କି ଲୋକମାନଙ୍କୁ କିଭଳି ଭାବରେ ଆମେ ସାହାଯ୍ୟ କରିପାରିବୁ, ଆମେ ସେବାର ହାତ ହୋଇପାରିବୁ। ଆଉ ସେବାର ହାତ ଆଉ ସାହାଯ୍ୟ କରିବାକୁ ଯାଇ କଂଗ୍ରେସର ଯେତିକି ତା'ର ସକ୍ଷମ ଅନୁସାରେ ଆମେ ସବୁଆଡ଼େ କାମ କରିଯାଉଛୁ। ଶ୍ରୀ ଶ୍ରୀ ଲେଟ୍ ରାଜୀବ ଗାନ୍ଧୀଙ୍କର ଆଜି ହେଉଛି ଡେଥ୍ ଆନିଭର୍ସରୀ, ଆଉ ଆଜିକା ଦିନ ତାଙ୍କର ଯେଉଁ ସାକ୍ରିଫାଇସ୍ ରହିଛି ଦେଶ ପାଇଁ, ସେଇଟା ଦେଶବାସୀଙ୍କୁ ମନେ ପକାଇ ଦେବା ପାଇଁ ଆଉ ଆମ ମଧ୍ୟରେ ଆମେ ନିଜକୁ ମନେ ପକାଇ ନିଜକୁ ଗୋଟେ ପ୍ରେରଣା ଦେବା ପାଇଁ ସବୁବେଳେ ଆଜିକା ଦିନରେ ଆମେ କିଛି ନା କିଛି ଏଇଭଳିଆ ସେବାମୂଳକ କାର୍ଯ୍ୟ କରିଥାଉ। ଆଜି ଯେହେତୁ କୋଭିଡ୍ର ସମୟ, ଆମେ ଅନ୍ୟ ପ୍ରକାରର ସାହାଯ୍ୟ ସେବା ବେଶୀ କରିପାରିବୁ ନାହିଁ, ସେଥିପାଇଁ ଆଜି ବାଲେଶ୍ୱର ହସ୍ପିଟାଲରେ ଆସିକି CDMOଙ୍କର ହାତରେ କିଛି କିଛି କୋଭିଡ୍ର ଜିନିଷଗୁଡ଼ିକ ଆମେ ହସ୍ତାନ୍ତର କଲୁ।